हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करें। यह सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसत आरंभ कर आज खबर अभियान। प्रथम बड़ खबर आज गभीर अवपातर रूप नेब लघुचाप प्रभाव में राज्यर विभिन्न स्थान में होपे प्रबल वर्षा। चारोटी जिले में प्रबल अति प्रबल वर्षा सांग को 30-40 किलोमीटर बेगर पवन बहबार संभावना। समुद्र भितर सृष्टि होता लघुचाप अवपात रूप नहीं सारी आज यह आक्रिय हो गभीर अवपातर रूप नेब। तेज यार प्रभाव में राज्यर विभिन्न स्थान में प्रबल वर्षा होवार आशंका रही। तेज बात्या आशंका नहीं बोली पाणीपाग विभाग स्पष्ट कर। पश्चिम केन्द्रीय बंगोपसगर रही स्पष्ट चिन्हित लघुचाप बलय सका अवपात रूप नहीं। तेज यह अधिक घनीभूत हो आसंता 24 घंटा मध्य गभीर अवपात में परिणत हो पाए। स्वतंत्र रिलीफ कमिश्नर प्रदीप जेना कहते यह उत्तर उत्तर दिग्क गति कर आज अपराह गभीर अवपात रूप से पश्चिमबंगर सगरद्वीप और बांग्लादेशर खेपुपड़ा मध्य स्थलभाग अतिक्रम कर। तेज यार प्रभाव में एपर्यंत ओडिशा उपकूल चारोटी जिले में जगतसिंहपुर केन्द्रापड़ा भद्रक और बालेश्वर प्रबल प्रबल वर्षा होवार संभावना रही। तेज इस समय मध्य समुद्र अशांत रहा सहित 30-40 किलोमीटर बेगर पवन बहब। तेज पवन बेग स्थल विशेष सर्वाधिक 50 किलोमीटर भी होपे। तेज ही गभीर अवपात प्रभाव में पूरी जिलार किसी स्थान में प्रबल वर्षा हो। 23-24 तारीख मध्य बालेश्वर भद्रक केन्द्रापड़ा जगतसिंहपुर और जाजपुर जिले में केतक स्थान में प्रबल वर्षा होवार संभावना रही। जेकोसी परिस्थितर मुकबिला करने को जिलापा सतर्क कराई दी जाए। तेज परवर्त खबर हूँ घर बस सबू सुविधा पाइबे लोके। राशन कार्ड ठार् आरंभ कर धान संग्रह पर्यंत सब पंजीकरण अनलाइन हेब। राशन कार्ड ठार् आरंभ कर धान संग्रह पर्यंत पंजीकरण सब अनलाइन हेब। यह कार्यक्रम शुभारंभ कर मुख्यमंत्री नवीन पटनायक। लोक मैंने घरे बस सब सुविधा पाइपर तेज यह 5T कार्यक्रम में स्वच्छता और दक्षता दिगरे एक गुरुत्वपूर्ण पदक्षेप हो मुख्यमंत्री। खाद्य और खाउटी कल्याण विभाग पक्षर चारोटी सेवाई अनलाइन व्यवस्था आरंभ हो। धान बिक्रय चाषी मान पंजीकरण राशन कार्ड पर आवेदन और संशोधन सुलभ मूल्य दोकान पर लाइसेंस फी प्रदान और सुलभ मूल्य दोकानगुड़िक द्वारा खाद्य शस्यर मूल्य प्रदान यह सुविधा foododisha.in रे सिटीजन लिंक रे मिल पार। तेज परवर्त खबर हूँ रोसे गैस सिलिंडर दुर्घटना घटे आपण को मिल 50 लाख टंका। आसतु जाणने किपर मिल आपण अनेक प्रकार बीमा विषय पढ़ी किंवा शुणिथे कि आपड़ कौन जानते रंधन गैस सिलिंडर में आपण को 50 लाख टंका पर्यंत बीमा दि जाऊँगी। बहुत कम लोक अच्छा जो मूँ को बीमा विषय जना अच्छी आपड़ कौन वैध गैस डिलर LPG सिलिंडर ने तेल आपण 40-50 लाख टंका पर्यंत बीमा नहीं पारे। तेज यह बीमा अनेक स्तर में लागू होता है। गैस भरवा ठार् नहीं डेलीवरी एवं रक्षणाबेक्षण आदि यह नियम रही। तेज आपन को जनईदे चाहिए जो सिलिंडर गैस को नहीं एमती अनेक कथ रही जहाँ को आपड़ जाणिना। रजिस्टर्ड उपभोक्ता गैस सिलिंडर कारण जदि कौन दुर्घटना घटे तेल क्षतिपूरण बाबद को बीमा कवर भाई सुविधा दि जाए। जदि दुर्घटना सिलिंडर फाटा द्वारा हुए तेल आपण को 40 लाख टंका पर्यंत बीमा राशि मिल पार। जदि दुर्घटन कहार मृत्यु होती 50 लाख टंका पर्यंत बीमा कंपनी आपण को देव। तेज एथिपाय कंपनी किसी नियम को मानवाक पड़ बीमा राशि दुर्घटना आकलन करने निष्पत्ति ने आपण को केते टंकार बीमा राशि मिल पार। तेज उपभोक्ता को अलग भाव में बीमा कराइबा आवश्यकता ना गैस कनेक्शन नेबापर ही आपण बीमा धारक होजिबे। किंतु सबुठ बड़ कथा यह विषय में सूचना पाइन जो लोक मैंने योजनार लाभ उठाई पार ना। तेज परवर्त खबर हूँ युक्त 3 द्वितीय पर्याय मेधा तालिका प्रकाश। 22,000 छात्र छात्री हेले मनोनीत। स्नातक कॉलेज बा युक्त 3 कॉलेज रे खाली सीट रे नाम लेखा लगी गतकाली द्वितीय पर्याय मेधा तालिका तथा मेरिट लिस्ट कट ऑफ मार्क प्रकाश पाई। प्रथम पर्याय पर एथर मध्य विभिन्न विषय रे बीजेपी स्वयंशासित महाविद्यालय कट ऑफ मार्क सर्वाधिक रही। तेज यह पर्याय नाम लेखा लगी 96,515 जन छात्र छात्री को विचार को निया। तेज 22,016 जन द्वितीय पर्याय नाम लेखा लगी मनोनीत होती। 39,825 जन छात्र छात्री हायर ऑप्शन को जीवा लगी स्लाइड अब माध्यम आवेदन करते। तेज से मध्य 9,276 जन अनुरोध को ग्रहण कर। कला विभाग में सर्वाधिक 12,069 जन चयन होता बेले फिजिकाल सैन्स 4,119 बायोलोजिकाल सैन्स 3,465 वाणिज्य 1,781 सेल्फ फाइनेंसिंग 398 और संस्कृत 184 जन नाम लेखा लगे पर्यायर मनोनीत होती। तेज परवर्त खबर हूँ माँ आसिले भक्त व्याकु बाट ओगा कोरोना उत्सव नहीं आसी न आसी
କାଶତଣ୍ଡିରେ ପରିବେଶ ନୂଆ ନୂଆ ଲାଗୁଛି। ମା ବି ଧରା ବତରଣ କରିସାରିଛନ୍ତି। ହେଲେ ଝଲସୁନି ରଙ୍ଗୀନ ଆଲୁଆମାଳ ସୁଦୃଶ୍ୟ ତୋରଣକୁ ନେଇ ଜମୁନାହିଁ ପ୍ରତିଯୋଗିତା। ଗହଳିରେ ଫାଟି ପଡ଼ୁନି ମୀନାବଜାର। ଦୋଳିର କେଁକଟର ସାଙ୍ଗକୁ ଶୁଭୁନାହିଁ ପିଲାଙ୍କର କୋଳାହଳ। ପୂଜା ହେଉଛି, ମା ବିରାଜିଛନ୍ତି। ହେଲେ ସବୁ ନିରବ ନିଶ୍ଚଳ ଓ ଶୂନଶାନ। ପୂଜା ପାଖେଇଲେ ଯୋଜନାର ଲମ୍ବା ତାଲିକା ପ୍ରସ୍ତୁତ ହୋଇଯାଇଥାଏ। ଯିଏ ଯେଉଁଠି ଥାଏ ସାଙ୍ଗସାଥିମାନଙ୍କର ସହିତ ବୁଲିବାର ଖସଡ଼ା ତିଆରି କରି ଜନ୍ମମାଟିକୁ ଫେରିଆସିଥାନ୍ତି। ହେଲେ କରୋନା ଏଥର ବାଟ ଓ ଗଳି ବସିଛି। ରାଜଧାନୀର ରାସ୍ତା କଡ଼ରେ ସବୁଦିନିଆ ହାଉଯାଉ ବଜାର, ବ୍ରାଣ୍ଡେଡ୍ ଜିନିଷଠାରୁ ନେଇ ଖାଉ ଗଳି ଯାଏଁ ସବୁକିଛି ଏଠାରେ ଉପଲବ୍ଧ। ତଥାପି ପୂଜା ମଣ୍ଡପ ନିକଟ ମୀନା ବଜାର ଚାଲୁ ଜିନିଷ ମାୟା ଲାଗୁଥିଲା। ହେଲେ ଏଥର ଏସବୁ ଫିକା ପଡ଼ିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଅସାଧୁ ବେପାରୀଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବ୍ୟବସାୟୀଙ୍କ ଗୋଦାମ ଯାଞ୍ଚ କରାଯିବ। ଖୁଚୁରା ବଜାରରେ ଆକାଶ ଛୁଆଁ ପିଆଜ ଦର। ସକାଳେ କିଲୋ 70 ଟଙ୍କା ରହିଥିବା ବେଳେ ସନ୍ଧ୍ୟାବେଳକୁ 80 ଟଙ୍କାରେ ବିକ୍ରି ହେଉଛି। ଠାଏ ଠାଏ ବେପାରୀ 90 ଟଙ୍କା ନେଉଛନ୍ତି। ଏପରିକି ନିମ୍ନମାନର ପିଆଜକୁ କମ୍ ଦରରେ କିଣି କିଛି ଅସାଧୁ ବ୍ୟବସାୟୀ ଭଲ ପିଆଜ ଦାମରେ ବିକ୍ରି କରୁଛନ୍ତି। ତେବେ ଅସାଧୁ ବ୍ୟବସାୟୀଙ୍କୁ ସାବାଡ଼ ଲାଗି ବିଭାଗୀୟ ଶାସନ ସଚିବ ବୀର ବିକ୍ରମ ଯାଦବ ଗତକାଲି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ପିଆଜର ଦୈନିକ ପାଇକାରୀ ଓ ଖୁଚୁରା ଦର ଉପରେ ନଜର ରଖିବା ସହିତ ଆବଶ୍ୟକ ପଡ଼ିଲେ ଯୋଗାଣ ଅଧିକାରୀ ବ୍ୟବସାୟୀଙ୍କ ଗୋଦାମ ଗୃହ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଳିତ ବର୍ଷ ଦୁର୍ବିପାକ ଯୋଗୁଁ ପିଆଜ ଉତ୍ପାଦନ ହେଉଥିବା ରାଜ୍ୟଗୁଡ଼ିକରେ ଫସଲ ନଷ୍ଟ ହୋଇଛି। ଫଳରେ ନିଅଣ୍ଟିଆ ପିଆଜ ଯୋଗାଣ ଗୋଟିଏ ଜାତୀୟ ସମସ୍ୟା ଭାବରେ ଦେଖାଦେଇଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଅଧିକ ଲାଭକର ମନୋବୃତ୍ତି ରଖି ଏହାର ଫାଇଦା ଉଠାଇବାକୁ ଖାଉଟିକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଣିକି ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ନିୟମିତ ପ୍ରତ୍ୟେକ ପାଇକାରୀ ଓ ଖୁଚୁରା ବ୍ୟବସାୟୀଙ୍କ ଷ୍ଟକ୍ ଯାଞ୍ଚ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ମିଳିବ ନକଲ SLC ଓ CLC ସାର୍ଟିଫିକେଟ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏଣିକି ନକଲ ବା ଡୁପ୍ଲିକେଟ୍ ଲିଭିଂ ସାର୍ଟିଫିକେଟ୍ ମିଳିଯିବ। ଯଦି କୌଣସି କାରଣ ଯୋଗୁଁ ଏହି ସାର୍ଟିଫିକେଟ୍ ହଜିଥିବା କିମ୍ବା ନଷ୍ଟ ହୋଇଥିବ, ସେ କ୍ଷେତ୍ରରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ନକଲ CLC ବା କଲେଜ ଲିଭିଂ ସାର୍ଟିଫିକେଟ୍ ଓ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପ୍ରଦାନ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ପାଳନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କର ଜରିଆରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବା DEOଙ୍କୁ ନିର୍ଦ୍ଦେଶ ଦିଆଯାଇଛି। CLC ବା SLC ହଜିବା ଦ୍ୱାରା ଛାତ୍ରଛାତ୍ରୀ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଥିଲା। ତେବେ ତାହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ CLC ଓ SLC ହଜିବାର ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ନକଲ ସାର୍ଟିଫିକେଟ୍ ନେଇପାରିବେ। ତେବେ ଏଥିପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଆବେଦନକାରୀ ଛାତ୍ରଛାତ୍ରୀ ସତ୍ୟପାଠ ବା ଆଫିଡେଭିଟ୍ ଦାଖଲ କରିବେ। କୌଣସି ଛାତ୍ରଛାତ୍ରୀ ନକଲ ସାର୍ଟିଫିକେଟ୍ ନେଇ 2 ପାଠ୍ୟକ୍ରମରେ ପଢ଼ିବା ଭଳି ଅପବ୍ୟବହାର କଲେ ସେମାନଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ଛାତ୍ରଛାତ୍ରୀମାନଙ୍କର ବିରୋଧରେ ଅପରାଧିକ ମାମଲା ଗ୍ରହଣ କରାଯିବ ବୋଲି ଶ୍ରୀ ମନ୍ତ୍ରୀ ଦାସ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍କୁ ମିଳିଲା ସବୁଜ ସଙ୍କେତ। ଭାରତ ବାୟୋଟେକ୍ ତିଆରି କରୁଥିବା ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ DCAI ଦେଶୀ ଟିକାକୁ ମିଳିଲା ସବୁଜ ସଙ୍କେତ। ଭାରତ ବାୟୋଟେକ୍ ଓ ICMR ମିଳିତ ଭାବରେ ପ୍ରସ୍ତୁତ କରୁଥିବା କୋଭ୍ୟାକ୍ସିନ୍ ଟିକାକୁ ମିଳିଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅନୁମତି। ଡ୍ରଗ୍ କଣ୍ଟ୍ରୋଲ ଅଥରିଟି ଅଫ୍ ଇଣ୍ଡିଆ ଏହି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଗତ 3 ତଳେ ଜୁଲାଇ ମାସରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ତେବେ କୋଭ୍ୟାକ୍ସିନ୍ ଟିକାକୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିବା ପରେ ଆସନ୍ତା ମାସରୁ ଏହାର ପରୀକ୍ଷଣ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଗତ ମଙ୍ଗଳବାର ଦିନ ସମୀକ୍ଷା କମିଟି ଏହି ଟିକାର ପରୀକ୍ଷଣ ପ୍ରକ୍ରିୟାକୁ ସମୀକ୍ଷା କରିବା ପରେ କିଛି ପରିବର୍ତ୍ତନ ସହିତ ଏହି ଅନୁମତି ଦେଇଛନ୍ତି। ତେବେ କୋଭ୍ୟାକ୍ସିନ୍ ଟିକା ହେଉଛି ପ୍ରଥମ ସ୍ୱଦେଶୀ ଟିକା। ଏହାର ପ୍ରସ୍ତୁତ କରୁଛି ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍। ତେବେ ଏଥିରେ ସହାୟତା ଯୋଗାଉଛନ୍ତି ଦେଶର ପ୍ରମୁଖ ଭେଷଜ ସଂସ୍ଥା ICMR ଓ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଡ଼କ ଦୁର୍ଘଟଣାକୁ ନେଇ ଆସିଲା ସାଂଘାତିକ ରିପୋର୍ଟ। ଦିନକୁ ଘଟୁଛି 30 ଅଧିକ ଦୁର୍ଘଟଣା। ମଦ୍ୟପାନ ଏବଂ ଓଭର ସ୍ପିଡ୍ ଡ୍ରାଇଭିଂ ପ୍ରମୁଖ କାରଣ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଅନ୍ତର୍ଗତ ପରିବହନ ଗବେଷଣା ୱିଙ୍ଗ ପକ୍ଷରୁ ପ୍ରକାଶ ପାଇଥିବା ରୋଡ୍ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ 2019 ଅନୁସାରେ ଓଡ଼ିଶାରେ ଦିନକୁ 30 ଅଧିକ ଦୁର୍ଘଟଣା ଘଟୁଛି। ପାଖାପାଖି 15 ଅଧିକ ଲୋକ ପ୍ରାଣ ହରାଉଛନ୍ତି। ତେବେ ଏହି ରିପୋର୍ଟ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇବା ସମ୍ପର୍କିତ ଦୁର୍ଘଟଣା ମାମଲାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ନିକଟରେ ଘଟିଥିବା କିଛି ଭୟଙ୍କର ଦୁର୍ଘଟଣାରେ ଅନେକ ଧନଜୀବନ ହାନି ହୋଇଛି। ଏସବୁ ଦୁର୍ଘଟଣା କାହାକୁ କହି ଆସିନଥିଲା। ଏସବୁ ଘଟିଥିଲା ଆକସ୍ମିକ। ହୁଏତ ଏହା ପଛରେ କାରଣ ହୋଇପାରେ ଓଭର ସ୍ପିଡିଂ ବା ଦ୍ରୁତ ଗାଡ଼ି ଚଳନା ଏବଂ ମଦ ପିଇ ଗାଡ଼ି ଚଳାଇବା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ବନ୍ଦ ହେବ ନାହିଁ ପ୍ଲାଜମା ଥେରାପି ଓ ରେମିଡିସିଭର। ICMRରୁ ଲିଖିତ ନିର୍ଦ୍ଦେଶ ନ ଆସିବା ଯାଏଁ ଜାରି ରହିବ ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ସୂଚନା।
ରାଜ୍ୟରେ ଚାଲୁ ରହିବ ପ୍ଲାଜମା ଥେରାପି, ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସେ କହିଛନ୍ତି, ଯେପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ଯାଏଁ ଜାରି ରହିବ ଚିକିତ୍ସା ବ୍ୟବସ୍ଥା। ପ୍ଲାଜମା ଥେରାପି ବନ୍ଦ ହେବା ନେଇ କେବଳ ମିଡିଆରେ ଜାଣିବାକୁ ପାଇଛୁ, କିନ୍ତୁ ଆଇସିଏମ୍ଆର୍ରୁ କିଛି ନିର୍ଦ୍ଦେଶ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ୍ ଗାଇଡ୍ଲାଇନ୍ ବା ଜାତୀୟ ନିୟମାବଳୀରୁ ବାଦ ଦିଆଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ତେବେ ଜାତୀୟ ଟାସ୍କଫୋର୍ସ ସ୍ତରରେ ଏନେଇ ଆଲୋଚନା ଚାଲିଥିବା ସେ କହିଥିଲେ। ତେବେ ପ୍ଲାଜମା ଥେରାପିର ସବୁଠାରୁ ବଡ଼ ଟ୍ରାଏଲ୍ ଭାରତରେ ହୋଇଛି। ଭାରତର 39 ହସ୍ପିଟାଲରେ 464 ଜଣ ରୋଗୀଙ୍କର କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି। ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।